ଆଜି ଆମେ ଗୋଟେ ଏମିତି ଦେଶ ବିଷୟରେ ଜାଣିବାକୁ ଯାଉଛେ, ଯୋଉ ଦେଶକୁ ଗୋଟେ ମଣିଷ ଥରେ ଗଲେ ସେ ନିଜେ ତା ଗାଣ୍ଡି ଆଡୁ କୁହେ। मैं मादरचोद हूँ जो इसमें आया हूँ। ଏ ଦେଶରେ ରହୁଥିବା ଲୋକମାନେ ଏତେ ମାଧିଆ ଯେ ଏମାନେ ସାପକୁ ନୁହଁ, ସାପ ଏମାନଙ୍କୁ ଡରୁଛି। ଡରିବାର କାରଣ ଏଇଆ ନୁହଁ ଯେ ତାକୁ ମାରିଦେବେ, ଡରିବାର କାରଣ ତ ଏଇଆ ଯେ ତା ଗାଣ୍ଡି ଫାଡ଼ିଦେବେ। ବିଶ୍ୱାସ ହଉନି କି ତମକୁ? ଦେଖିନିଅ ତାହେଲେ ତମେ ବି। 一会儿咱们用这个做一道特色美食。 ଦେଖ ସୁନ୍ଦରୀ, ତୁ ଯୋଉ ଏଇ ଜିନିଷ ଗୋଟେ ଧରିକି ଏତେ ଖୁସି ହଉଛୁ, ମୋ ସାମ୍ନାରେ ଯଦି ଏ ଜିନିଷ କିଏ ରଖିଦିଅନ୍ତା, ଭୟରେ ପ୍ୟାଣ୍ଟରେ ମୁତିଥାନ୍ତି ନା ନାଇଁ ମୁଁ ଜାଣିନି। ସତ କହୁଛି, ଗାଣ୍ଡୁଆ କେତେ କିନ୍ତୁ ହଗି ପକାନ୍ତି ରେ। 加关注，晚上不忙的话来看我直播哦。 ନା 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 ନା, ତୁ ମୋତେ ଗୋଟେ କଥା କହ, ଏମାନେ କ'ଣ ତୋ ମଉସା ପୁଅ ଭାଇ ନା ତମ ଗଳିର ରାଣ୍ଡ ଛୁଆ ଯେ ତୁ ଏମାନଙ୍କ ସହିତ ଗେଲ ଖେଳୁଛୁ ବେ? 有老铁说你一口吃两个蜈蚣，我会 ଏ ଭଙ୍ଗା ବାଣ୍ଡ, ଏମାନଙ୍କୁ ଟିକେ ବୁଦ୍ଧି ଦିଅ ପ୍ରଭୁ। ମା ଧିଆ, ଏଇ କିଛି ସମୟ ଆଗରୁ ତୁ ତାଙ୍କ ସହିତ ଗେଲ ଖେଳୁଥିଲୁ ନା, ପୁଣି କ'ଣ ହେଲା ବେ? ତୁ ତାଙ୍କ ଗାଣ୍ଡିରେ କାଠି ଗେଞ୍ଜି ଦେଲୁ। जनता माफ नहीं करेगी। ତୁ ନା ମୋତେ ଗୋଟେ କଥା କହ, ତୋର ତ ବାଳ ଆଖି ଏତେ ଛୋଟ ଯେ ତୋ ଆଖିକୁ ଯଦି ମୁଁ ଦେଖିବାକୁ ଚାହିଁବି ତାହେଲେ ମୋତେ ଚଷମା ଲଗେଇବାକୁ ପଡ଼ିବ। ତୁ ତା ଗାଣ୍ଡି କଣା କେମିତି ଦେଖିଲୁ ଯେ ତା ଗାଣ୍ଡିରେ କାଠି ଗେଞ୍ଜି ଦେଲୁ ବେ? ଶଳା, ତମ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ଯୋଉ ମଣିଷ କେବେ ତା ଲାଇଫରେ ଚଡ଼ି ପିନ୍ଧି ନଥିଲା, ତମେ ଏମିତି ସମୟ ଆଣିଦେଲ ଯେ ଏବେ ତ ଖାଲି ତଳେ ନୁହଁ, ମୁହଁରେ ବି ଚଡ଼ି ପିନ୍ଧିବାକୁ ପଡୁଛି। मुंह में क्या लगाएंगे? अंडरवियर है। ମା ଧିଏ, ତମେ ମାନବ ନା ଶଳା ମାନବ ଦେହରେ ଗୋଟେ ଗୋଟେ ଦାନବ ବେ? ତମେ ଯୋଉ ଏ ଜିନିଷ ଗୁଡ଼ା ଖାଉଛ ନା ଶଳା, ତମକୁ ଯଦି ଖାଇଲା ବେଳେ ଗୋଟେ ଘୁଷୁରୀ ଦେଖିଦିଏ ନା, ସେ ବି କହିବ ଶଳା ମୋଠୁ ବି କଦର୍ଯ୍ୟ ଜିନିଷ କିଏ ଖାଉଛନ୍ତି ବେ। ଏ ଗେଇ ଛୁଆ, ଇଏ କାହା ପେଳ ଛିଡ଼େଇ ଆଣିଛୁ ବେ ତୁ? ହଁ, ମାନୁଛୁ କିଛି ଝିଅ ଅଛନ୍ତି ଯେ ପିଲାମାନଙ୍କର ଚୁଟିଆ କାଟନ୍ତି, କିନ୍ତୁ ତୁ ତ ତାଙ୍କଠୁ ଦି ଗୁଣ ଉପରେ ବେ। ତୁ ତ ଡାଇରେକ୍ଟ ପେଳ କାଟି ଆଣୁଛୁ। ୟା ଭିଡ଼ିଓ ଦେଖିଲା ପରେ ମତେ ଏମିତି ଲାଗୁଛି ଯେ ଏବେ ମୋ ପେଳକୁ ବାକ୍ସରେ ରଖିବାକୁ ପଡ଼ିବ। 放放水。 ତୁ ମତେ ଗୋଟେ କଥା କହ, ଏ ବୟସରେ ତ ତୋର ନୁନୁ ସହିତ ଖେଳିବା କଥା, ତୁ ପେଳ ଛିଡ଼େଇ କ'ଣ ନଡ଼ିଆ କୁରା କରିବୁ? ଓହୋ ହୋ ହୋ ହୋ, ତମେ ତ ଶଳା ଡୁପ୍ଲିକେଟ କରିବାରେ ମାହିର ନା। ମା ଧିଏ, କାହାର ଅରିଜିନାଲ ପେଳ ଛିଡ଼େଇକି ଡୁପ୍ଲିକେଟ ଲଗେଇ ଦେଇଛ କି? ଏ ପେଳର ଅବସ୍ଥା ଦେଖିକି ତମ ପେଳରେ କିଛି ହଉଛି ନା ନାଇଁ ମୁଁ ଜାଣିନି, କିନ୍ତୁ ଗୋଟେ କଥା ସତ, ଏ ପେଳର ବେଳ ଖରାପ ଯେ ୟା ହାତରେ ପଡିଛି। ନାଇଁ ମା ଧିଆ, ତୁ କାହାର ଗୋଟେ ପେଳ ଛିଡେଇ ଆଣିଲୁ, ଏବେ ତୁ ତାକୁ କଇଁଚିରେ କାଟୁଛୁ। ନାଇଁ ମା ଧିଆ, ତୁ ଆମକୁ ଜଣେଇ ଦେ, ତୁ କରିବାକୁ କ'ଣ ଚାହୁଁଛୁ? 头都不可一口闷了。 ନାଇଁ ମା ଧିଆ, ତମେ କେତେବେଳେ ବିଛା ଖାଇ ଦଉଛ, କେତେବେଳେ ପିଚା ଖାଇ ଦଉଛ, କାହା ରେଳ ଖାଇ ଦଉଛ, କାହା ପେଳ ଖାଇ ଦଉଛ, ତମେ ଖାଇବାକୁ ପାଉନ କି ବେ? ଓକେ, ଚାଲ ଟିକେ ତା ଖାଇବା ଉପରେ ଆମେ କମେଣ୍ଟ୍ରି କରିବା। ପେଳ ତଳେ ଥାଳି, ତା ଉପରେ ଦେଲା ସସ୍ ଢାଳି। ପେଳ ତଳେ ଥାଳି, ତା ଉପରେ ଦେଲା ସସ୍ ଢାଳି, ଶୁଖିଲା ଗୁହକୁ ଉପରେ ଘୁରେଇ, ଶୁଖିଲା ଗୁହକୁ ଉପରେ ଘୁରେଇ, ଏ ମା ଧିଆ ଛୁଆ ଦେଲା ପାଟିରେ ପୁରେଇ। ସିନ୍କୁ ଦେଖିଲା ପରେ ମୁଁ ଏ ମାଧିଆ ମାନଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, शर्म करो, भगवान से डरो, भोसड़ी वालों, भगवान से डरो। ଆବେ ଗେଇ ଛୁଆ, ତତେ ତୋ ବୋଉ ବିଛୁଆତି ଖାଇକି ଜନ୍ମ କରିଥିଲା କି ଶଳା? ତୋ ବୋପା ସେଇ ରାତିରେ ଶୋଇ ପଡ଼ିଥିଲେ ଭଲ ହୁଅନ୍ତା, ଯୋଉ ରାତିର ଭୁଲ ପାଇଁ ତୁ ଆଜି ଜନ୍ମ ହେଇଛୁ। ତୁ ଯେତିକି ଜୋର କୁନ୍ଥଉଛୁ ନା, ମା ରାଣ ଖାଇ କହୁଛି, ଆଉ କିଛି ଡେରି ଯଦି ଏମିତି କୁନ୍ଥେଇବୁ ତ ପଛପଟୁ ହଳଦୀ ଗୁଣ୍ଡ ବାହାରିଯିବ। ଗେଇ ଛୁଏ, ଯଦି ତମେ ସେଗୁଡ଼ା ଖାଉଛ ତ ଶଳା ଭଲ କି ମସଲାରେ ରାନ୍ଧିକି ଖାଉନା ବେ। ନା ତମେ ଭାବୁଛ ତମେ କଞ୍ଚା ମାଂସ ଖାଇଲେ ତମ ଗାଣ୍ଡିରେ ମାଂସ ବଢିଯିବ? ଏମିତି କିଛି ଯଦି ତମ ମନରେ ଭାବନା ଅଛି ତାହେଲେ ମୋ କଥା ଶୁଣିନିଅ। ତମେ ଶଳା ନିର୍ଗାଣ୍ଡିଆ ଥିଲ, ନିର୍ଗାଣ୍ଡିଆ ଅଛ ଆଉ ନିର୍ଗାଣ୍ଡିଆ ହିଁ ରହିବ। ଏ କଥା ଖାଲି ମୁଁ ନୁହଁ, ସାରା ଦୁନିଆ ଜାଣିଛି। 今天再来吃一只超大爆头，如果有 କ'ଣ କହିଲୁ? ଛଟା ପଟ? ଆବେ କ'ଣ ପାଇଁ ଛୋଟା ପଟ? ତୁ ଏଟା କୋଉ ଜନ୍ତୁକୁ ଧରିକି ଆଣିଛୁ ଆମେ ଜାଣିନୁ, କିନ୍ତୁ ଦିଶୁଛି ଏମିତି ଯେମିତି କି କାହା ପେଳରେ ବିରୁଡ଼ି ବସା କରିଦେଇଛି କି। ହଁ, ଆମେ ମାନୁଛୁ ଯେ ତମେ ଘୁଷୁରୀଙ୍କ ଭଳିଆ ତମ ସାମ୍ନାକୁ ଯାହା ଆସେ ତମେ ଖାଇଯାଅ, ତା ବୋଲି ଏଇଆ ନୁହଁ ଯେ ତମେ ଡିଟୋ ପୁରା ତାଙ୍କ ପରିକା ସାଉଣ୍ଡ କାଢିବ। ଭଗବାନ ଚାଇନା ବାଲାଙ୍କ ଉପରେ ବହୁତ ଅନ୍ୟାୟ କରିଛି, କାରଣ ଚାଇନାର ଲୋକମାନେ ମଣିଷ ବଡି ତ ପାଇଗଲେ, କିନ୍ତୁ ତାଙ୍କ ଭିତରେ ଘୁଷୁରୀର ଆତ୍ମା ଚରୁଛି। ସେଇଥିପାଇଁ ତ ଘୁଷୁରୀ ଠାରୁ ବି ମାଧିଆ ମାନଙ୍କୁ କଦର୍ଯ୍ୟ ଜିନିଷ ଖାଇବାକୁ ମିଳୁଛି। 看到没有，老铁，全是沫。 ଭାକ୍ ମାଦାର ଚୋଦ, ମୁଁ ଭାବୁଥିଲି ଏଇଟା କାହା ପେଳରେ ବିରୁଡ଼ି ବସା କରିଛି, କିନ୍ତୁ ନା, ଇଏ ତ ଗୋଟେ ଛୋଟ ଛୁଆର ଗାଣ୍ଡି, ଯୋଉ ଗାଣ୍ଡିରୁ କି ଗୁହ ବି ଶୁଖିନି। ତୁ କାହା ଗାଣ୍ଡି ଆଣି ଖାଉଛୁ ଏ କଥା ମୁଁ ଜାଣିନି, କିନ୍ତୁ ତୋର ଏଇଭଳିଆ ଖାଇବା ଦେଖିକି ମୋ ଗାଣ୍ଡି ଆଡୁ ରକ୍ତର ବାନ୍ତି ବାହାରି ଯାଉଛି। ଛି ଛି ଛି, ଭଉଣୀ ଧିଆ, ମା ଧିଆ, ସତରେ ଏମିତି କିଛି ମସଲା ପୁରେଇଥିଲୁ ନା ଶଳା ଘୁଷୁରୀ ଗୁହ ଖାଇଦେଲୁ ବେ? ସିଏ ଯାହା ବି ଥାଉ, ସତ କହୁଛି, ଡିଟୋ ଘୁଷୁରୀ ଗୁହ ଭଳିଆ ଦିଶୁଥିଲା। ୟାର ଏଇଭଳିଆ ଖାଇବା ଦେଖିକି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଇଏ ପାଡ଼ିଲା ବେଳକୁ ୟା ପାଡ଼ର ସାଉଣ୍ଡ ଶୁଭୁଥିବ ନା ଜୀବଜନ୍ତୁମାନଙ୍କର ଚିତ୍କାର ବେ? ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇ। ସେତିକି ପର୍ଯ୍ୟନ୍ତ ବାଏ।